ପ୍ରାଇଜ୍ ଲୋଡ୍ ମୋ ବ୍ରଦର ଫ୍ରାନ୍ସିସ୍ ଆପଣଙ୍କ ସମସ୍ତଙ୍କୁ ଡିଭାଇନ୍ ୱାର୍ଡ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣ କେବେ ଅନୁଭବ କରିଛନ୍ତି କି ଆପଣ ପ୍ରାର୍ଥନା କରିଛନ୍ତି, ଆପଣ କ୍ରନ୍ଦନ କରି ପ୍ରାର୍ଥନା କରିଛନ୍ତି, ଆପଣ ଆଳାପ କରି ପ୍ରାର୍ଥନା କରିଛନ୍ତି, କିନ୍ତୁ ପରମେଶ୍ୱର ଉତ୍ତର ଦେଇନାହାନ୍ତି। ମନରେ ବହୁତ କଷ୍ଟ ହୁଏ, ବିଭିନ୍ନ ପ୍ରକାରର ପ୍ରଶ୍ନ ଉଙ୍କି ମାରେ ଯେ କ'ଣ ପାଇଁ ପରମେଶ୍ୱର ମୋତେ ଉତ୍ତର ଦେଉନାହାନ୍ତି। ବାସ୍ତବରେ କ'ଣ ପରମେଶ୍ୱର ନାହାନ୍ତି କି? ଆଜିର ବିଷୟ ହେଉଛି ଈଶ୍ୱର ବେଳେ ବେଳେ କାହିଁକି ନୀରବ ରହନ୍ତି ଏବଂ ସେହି ସମୟରେ ଆମର ପ୍ରତିକ୍ରିୟା କ'ଣ ହେବା ଦରକାର, ସେହି ବିଷୟ କିଛି ଶିଖିବା। ଖାଲି ଆମେ ନୁହେଁ, ବାଇବଲରେ ଅନେକ ଲୋକ, ଅନେକ ବିଶ୍ୱାସୀ ଆଉ ଏହି ଈଶ୍ୱରଙ୍କର ନୀରବତାକୁ ଅନୁଭବ କରିଛନ୍ତି। ଦାଉଦ, ଆୟୁବ ଆଉ ବିଶେଷ କରି 400 ବର୍ଷ ପର୍ଯ୍ୟନ୍ତ ଇସ୍ରାଏଲ ମାନେ। କାରଣଟି ହେଲା ଏଇଟା ଠିକ୍ ସମୟ ନୁହେଁ। ଆମେ ବାଇବଲରୁ କିଛି ଦେଖିବା। ଆଦି ପୁସ୍ତକ 15:13 ଏଠି ପରମେଶ୍ୱର ଅବ୍ରାହମକୁ କହିଲେ, ତୁମ୍ଭର ସନ୍ତାନ ମାନେ 400 ବର୍ଷ ମିଶରରେ ଦାସତ୍ୱ କରିବେ। ଏବଂ ଏହା ପରମେଶ୍ୱରଙ୍କର ଅବହେଳା ନଥିଲା, ବରଂ ପରମେଶ୍ୱରଙ୍କର ଏହା ଗୋଟେ ଯୋଜନାର ସମୟ ଥିଲା। ଗାଲାତି 4:4 କହେ, ପୂର୍ଣ୍ଣତା ହୁଅନ୍ତେ ପରମେଶ୍ୱର ତାଙ୍କର ପୁତ୍ରକୁ ପଠାଇଲେ। ଯୋହନ 11:5 ମଧ୍ୟ ଆମେ ଦେଖିପାରିବା, ଲାଜର ରୋଗରେ ପୀଡ଼ିତ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁରନ୍ତ ସେଇଠିକୁ ଯାଇନଥିଲେ। ତାଙ୍କର କାରଣ ସୁସ୍ଥ କରିବାକୁ ନୁହେଁ, କିନ୍ତୁ ମୃତ୍ୟୁରୁ ଉଠେଇବାର ଥିଲା। ପରମେଶ୍ୱର ମନୁଷ୍ୟ ଅନୁସାରେ ନୁହେଁ, କିନ୍ତୁ ପରମେଶ୍ୱର ତାଙ୍କରି ଇଚ୍ଛା ସମୟ ଅନୁସାରେ କାର୍ଯ୍ୟ କରନ୍ତି। ଦ୍ୱିତୀୟ କାରଣ ହେଉଛି ଆମେ ଠିକ୍ ଭାବରେ ଶୁଣୁନୁ। ଆମକୁ ଲାଗେ ପରମେଶ୍ୱର ନୀରବ ଥାନ୍ତି, କାରଣ ଆମେ ଶୁଣିବାକୁ ଇଚ୍ଛୁକ ନୁହଁ। ପ୍ରଥମ ସାମୁଏଲ 3:1 ପ୍ରଭୁଙ୍କର ବାକ୍ୟ ଦୁର୍ଲଭ ଥିଲା। ଏଲି ନିଜ ପୁତ୍ରମାନଙ୍କୁ ପରମେଶ୍ୱରଙ୍କ ଠାରୁ ଅଧିକ ଗୁରୁତ୍ୱ ଦେଉଥିଲେ। ପରମେଶ୍ୱର ଡାକୁଛନ୍ତି ସବୁବେଳେ, କିନ୍ତୁ ଆମେ ତାଙ୍କର ସେହି କଥାକୁ ଶୁଣୁନୁ, କାରଣ ଆମେ ଶୁଣିବାକୁ ଇଚ୍ଛା ନାହିଁ, କାରଣ ଆମେ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଉନୁ। ଉପଦେଶକ 5:1 କହେ, ପରମେଶ୍ୱରଙ୍କ ସାମ୍ନାରେ ଯାଅ, କିନ୍ତୁ ମୂର୍ଖମାନଙ୍କ ନ୍ୟାୟ ନୈବେଦ୍ୟ ଅର୍ପଣ କରିବାକୁ ନୁହେଁ, ବରଂ ଶୁଣିବାକୁ ଯାଅ। ଆମେ ଯେତେବେଳେ ପରମେଶ୍ୱରଙ୍କୁ ଅଗ୍ରହଣ୍ୟ କରୁ, ସେତେବେଳେ ଆମଠାରୁ ପରମେଶ୍ୱରଙ୍କର ବାକ୍ୟ ଆମଠାରୁ ଦୁର୍ଲଭ ହେଇଯାଏ ବା ଆମଠାରୁ ଦୂର ହେଇଯାଏ। ତ ଆମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବା ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବାକୁ ପଡ଼ିବ। ତୃତୀୟ କାରଣଟି ହେଲା ପରିସ୍ଥିତି ତାଙ୍କର ଇଚ୍ଛା। ଏହି ପରିସ୍ଥିତି ତାଙ୍କର ଇଚ୍ଛା। 2 Corinthians 12:8-9 ପାଉଲଙ୍କ ବିଷୟରେ ଲେଖା ଅଛି। ପାଉଲ 3 ଥର ପ୍ରଭୁଙ୍କ ଠାରୁ ପ୍ରାର୍ଥନା କଲେ, ପ୍ରଭୁ ଏହି କଣ୍ଟା ବା ଏହି କଷ୍ଟ ମୋ ଠାରୁ ଦୂର କର। କିନ୍ତୁ ପ୍ରଭୁଙ୍କ ଉତ୍ତର ଥିଲା, ଆମର ଅନୁଗ୍ରହ ତୁମ୍ଭ ପାଇଁ ଯଥେଷ୍ଟ। ଯୀଶୁ ମୋତେ ତାଙ୍କ କ୍ରୁଶ ସମୟରେ ସେ ପ୍ରାର୍ଥନା କରିଥିଲେ, ହେ ପିତ, ମୋତେ କାହିଁକି ପରିତ୍ୟାଗ କଲ? କିନ୍ତୁ ପରମେଶ୍ୱର ସେହି ପରିସ୍ଥିତିକୁ ଚେଞ୍ଜ କରିନଥିଲେ, ବଦଳାଇ ନଥିଲେ, କାରଣ ପରିସ୍ଥିତି ହେଉଛି ପରମେଶ୍ୱରଙ୍କର ଇଚ୍ଛା। ଯୀଶୁ ଖ୍ରୀଷ୍ଟଙ୍କର
କୃଷାର୍ଜିତ ହେବା ଦ୍ୱାରା ଏବଂ ତାଙ୍କର ମରଣ ହେବା ଦ୍ୱାରା ଏହି ସାରା ପୃଥିବୀ କ୍ଷମା ପାଇଥିଲା। ତ ଏହି ପରିସ୍ଥିତି ହେଉଛି ତାଙ୍କର ଇଚ୍ଛା। ସାରା କଥା ହେଉଛି କଷ୍ଟରେ ରଖି ମଧ୍ୟ ତାହାଙ୍କର କୃପା ଦ୍ୱାରା ଶକ୍ତି ଦିଅନ୍ତି କିଛି ନୂଆ ବିଷୟ ବା କିଛି ବଡ଼ ବିଷୟ କରିବା ପାଇଁ ଆମକୁ ପ୍ରିପେୟାର କରୁଛନ୍ତି ବା ପ୍ରିପେୟାର ଚାଲିଛି। ଚତୁର୍ଥ କାରଣ ହେଲା ଆମ ବିଶ୍ୱାସକୁ ଗଭୀର କରିବା ପାଇଁ। ଆୟୁବ 42:5 ଆୟୁବ କହିଲେ, ମୁଁ ପୂର୍ବରୁ କାନରେ ତୁମ୍ଭ ବିଷୟ ଶୁଣିଥିଲି, କିନ୍ତୁ ବର୍ତ୍ତମାନ ମୋ ଆଖି ତୁମ୍ଭକୁ ଦେଖୁଛି। ଅର୍ଥାତ୍ କଷ୍ଟ ଓ ନୀରବତାର ଅଭିଜ୍ଞତା ଦ୍ୱାରା ସେ ପରମେଶ୍ୱରଙ୍କୁ ଗଭୀରତାର ଅନୁଭବ କଲେ। ତାର ମାନେ ସମୟ ପରମେଶ୍ୱର ଆମକୁ ତାଙ୍କୁ ଆହୁରି ଗଭୀର ଭାବରେ ଜାଣିବା ପାଇଁ କିଛି ସମୟ ପାଇଁ ସେ ନୀରବତାକୁ ଆପଣାଇ ନେଉଛନ୍ତି। ପରମେଶ୍ୱର ନୀରବ ରହନ୍ତି। ଆମେ ଧୈର୍ଯ୍ୟ ଧରିବା ଓ ବିଶ୍ୱାସରେ ଅଟଳ ରହିବା ଉଚିତ, କାରଣ ସେ ଆମକୁ ଗଭୀର ସମ୍ପର୍କରେ ନେବାକୁ ପ୍ରସ୍ତୁତ କରୁଛି। ବଡ଼ ବିଷୟ ପାଇଁ ପରମେଶ୍ୱର ଆମକୁ ପ୍ରସ୍ତୁତ କରୁଛନ୍ତି। 5ମ କାରଣ ହେଉଛି କିଛି ମହାନ କାର୍ଯ୍ୟର ପ୍ରସ୍ତୁତି। ନୀରବତା ରହିବାର ଅର୍ଥ ସେ କିଛି ବଡ଼ କାର୍ଯ୍ୟ ନିମନ୍ତେ ଆମକୁ ପ୍ରସ୍ତୁତ କରୁଛନ୍ତି। ପୁରାତନ ନିୟମରେ 400 ବର୍ଷର ନୀରବତା ଥିଲା। ସେହି ସମୟରେ ପରମେଶ୍ୱର ଗ୍ରୀକ୍ ଭାଷାକୁ ସାମାନ୍ୟ ଭାଷା କରିଦେଲେ। ରୋମାନ ସଡ଼କ ତିଆରି ହେଲା। ଲୋକମାନଙ୍କ ହୃଦୟରେ ମସିହାଙ୍କ ପାଇଁ ପ୍ରସ୍ତୁତ ହେଲା। ଯାହା ପରମେଶ୍ୱର ଆମକୁ ପରିତ୍ୟାଗ କରିଛନ୍ତି ପରି ଲାଗୁଥିଲା, ସେଇଟା ହେଲା ଦିବ୍ୟ ପ୍ରସ୍ତୁତି ଥିଲା। ଗାଲାତି 4:4 କହେ, ସମୟ ପୂର୍ଣ୍ଣତା ହୁଅନ୍ତେ ପରମେଶ୍ୱର ତାଙ୍କ ପୁତ୍ରକୁ ପଠାଇଲେ, ଅର୍ଥାତ୍ ସବୁ ପ୍ରସ୍ତୁତି ସମାପ୍ତ ହେବା ପରେ ପ୍ରଭୁ ଯୀଶୁଙ୍କୁ ପଠାଇଲେ। ନୀରବତାରେ ରହି ପରମେଶ୍ୱର ନ ରହି ଅଦୃଶ୍ୟ ଭାବରେ ସେ କାମ କରନ୍ତି, କିଛି ବଡ଼ କାର୍ଯ୍ୟ ପାଇଁ ପ୍ରସ୍ତୁତି କରନ୍ତି। ପରମେଶ୍ୱରଙ୍କୁ ଖୋଜିବା ଜାରି ରଖିବା। ଗୀତ ସଂହିତା 42:1 ଲେଖା ଅଛି, ଯେପରି ହରିଣ ନଦୀ ପାଇଁ ତୋଷାଏ, ସେହିପରି ଆମ ହୃଦୟ ପରମେଶ୍ୱରଙ୍କ ପାଇଁ ହେବା ଦରକାର। ନୀରବତା ସମୟରେ ପରମେଶ୍ୱର ଆମଠାରୁ ଦୂରରେ ଥିଲା ଭଳିଆ ଲାଗିବ, କିନ୍ତୁ ଆମକୁ ଖୋଜିବାକୁ ପଡ଼ିବ, ତାଙ୍କ ନିକଟକୁ ଯିବାକୁ ପଡ଼ିବ। ଦ୍ୱିତୀୟଟି ହେଲା, ଆପଣ ହୃଦୟକୁ ପରୀକ୍ଷା କରନ୍ତୁ। କୌଣସି ପାପ ବିଷୟରେ ଆମେ ସ୍ୱୀକାର କରିନୁ ବା ପାପ କ୍ଷମା ମାଗିନୁ, ତେବେ ତାହା କରିବା ଦରକାର। ବା ପରମେଶ୍ୱରଙ୍କ ଠାରୁ ଆହୁରି ଅନ୍ୟ କାହାକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଛୁ କି? ତ ଆମକୁ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବାକୁ ପଡ଼ିବ। ତୃତୀୟ ପ୍ରତିକ୍ରିୟା ହେଉଛି ପରମେଶ୍ୱରଙ୍କ ବିଶ୍ୱସ୍ତତାକୁ ସ୍ମରଣ କରିବା। ଗୀତ ସଂହିତା 42:11 ଆମେ ଦେଖିପାରିବା ଯେ ପରମେଶ୍ୱର ଆମର ପାଷ୍ଟରେ ଅତୀତରେ ଯାହା ମଧ୍ୟ କରିଛନ୍ତି ସେହି ବିଷୟ ଗୁଡ଼ିକୁ ସ୍ମରଣ କରି ତାଙ୍କୁ ଧନ୍ୟବାଦ ଦେବା ନିହାତି ଜରୁରୀ। ଚତୁର୍ଥ ପ୍ରତିକ୍ରିୟା ହେଉଛି ସବୁବେଳେ ବାଇବଲକୁ ଭଲ ପାଆନ୍ତୁ, ସବୁବେଳେ ଟାଇମ୍ କାଢ଼ି ବାଇବଲ ପଢ଼ନ୍ତୁ ଆଉ ବାଇବଲ ହିସାବରେ ଚାଲିବା ପାଇଁ ଚେଷ୍ଟା କରନ୍ତୁ, ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆଉ ପଞ୍ଚମ ହେଲା ଆଶା ସହିତ ଅପେକ୍ଷା କରନ୍ତୁ। ଯେପରି କୃଷକ ମଧ୍ୟ ଚାଷ କଲା ପରେ ସେ ଫଳ ପାଇଁ ଅପେକ୍ଷା କରନ୍ତି, ସେହିପରି ଆପଣ ମଧ୍ୟ ପରମେଶ୍ୱରଙ୍କୁ ଅପେକ୍ଷା କରନ୍ତୁ। ଯାକୋବ 5:7 ସେହିପରି ଆମକୁ ଧୈର୍ଯ୍ୟ ଶିଖିବାକୁ, ଆମର ହୃଦୟରେ ଆମକୁ ଧୈର୍ଯ୍ୟ ଶିଖିବାକୁ ପଡ଼ିବ। ପରମେଶ୍ୱର କିଛି ସମୟ ପାଇଁ ନୀରବ ରହିବାର କାରଣ ଆମର ପାଇଁ କିଛି ପ୍ରସ୍ତୁତି, ବୋଧେ ହୁଏ ସେଇଟା ଆମର ଠିକ୍ ସମୟ ହୋଇନଥାଇପାରେ। ବୋଧେ ପରମେଶ୍ୱର ଆମକୁ କିଛି ବଡ଼ ବିଷୟ ପାଇଁ ପ୍ରସ୍ତୁତ କରୁଛନ୍ତି, ଅବା ଆମେ ପରମେଶ୍ୱରଙ୍କୁ ଶୁଣିବା ପାଇଁ
ମାନେ ଇଚ୍ଛା ବୋଧ କରୁନୁ। ଆମେ ପରମେଶ୍ୱରଙ୍କୁ ତାଙ୍କୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେଉନୁ, କାରଣ ପରମେଶ୍ୱରଙ୍କ ସ୍ଥାନ ହେଉଛି ଆମ ଜୀବନରେ ପ୍ରଥମ ସ୍ଥାନ। ତ ଭାଇ ଓ ଭଉଣୀମାନେ ବିଷୟ ଆପଣଙ୍କୁ କେମିତି ଲାଗିଲା? ଯଦି ବି ଆପଣ କିଛି ଏହି ବିଷୟ ଦ୍ୱାରା ଶିଖିପାରିଛନ୍ତି ତ ଏହି ମୋ ଡିଭାଇନ୍ ୱାର୍ଡ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ସମସ୍ତଙ୍କୁ ପ୍ରାଇଜ୍ ଦି ଲର୍ଡ।